ଶୁଭ ସକାଳ। ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା 12ଟି ରାଶିର ରାଶିଫଳ। ଆଜି ହେଉଛି ଶୁକ୍ରବାର, 18 ତାରିଖ, ସେପ୍ଟେମ୍ବର ମାସ, 2020 ମସିହା। ମାଳ ମାସ ଆରମ୍ଭ, ଚନ୍ଦ୍ର ଦର୍ଶନ ଓ ପୂଜା। ତେବେ 12ଟି ରାଶିଫଳ ଦେଖିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ବେଲ୍ ଆଇକନ୍ ଦବାନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ 12ଟି ରାଶିର ରାଶିଫଳ ଜାଣିବା। ଏବେ ଆସନ୍ତୁ ମେଷ ରାଶି ବିଷୟରେ ଜାଣିବା। ଆର୍ଥିକ ଉନ୍ନତି ଘଟିବ ଓ କାରବାରର ବୃଦ୍ଧି ପାଇବ। ପାରିବାରିକ ସୁସ୍ଥତା ଫେରି ପାଇବେ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହେବେ। କର୍ମକ୍ଷେତ୍ରରେ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବେ। ମହିଳାମାନଙ୍କୁ ଉଚ୍ଚବର୍ଗଙ୍କ ସହାୟତା ମିଳିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ ଓ କାମଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। କେତେକ କ୍ଷେତ୍ରରେ ମନ କଥା ମନରେ ରଖି ଗୁରୁଜନମାନଙ୍କୁ ପ୍ରତାରିତ କରି ଅନୁଶୋଚନା କରିବେ। ପରିଚାଳନା ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ। ରାଜନୀତିରେ ବ୍ୟସ୍ତତା ଦୂର ହୋଇଯିବ। ମହିଳାମାନେ ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିବେ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆର୍ଥିକ ସ୍ଥିତି ମଧ୍ୟ ମନ୍ଦ ହେବନି ଓ ଲେଖାପଢ଼ାରୁ ଶୁଭ ଫଳ ପାଇବେ। ହଠାତ୍ କୌଣସି ଖବର ପାଇ ଖୁସି ହେବେ। ବ୍ୟବସାୟୀମାନେ ନିଜର ପ୍ରାଧାନ୍ୟ ବିସ୍ତାର କରି ବନ୍ଧୁଙ୍କ ସମସ୍ୟାକୁ ସୁଧାରି ନେବେ। ଜମିଜମା କାରବାର ଧିମେଇ ଯିବ। ମହିଳାମାନେ ଅନ୍ୟଙ୍କୁ ନିଜ ସହ ତୁଳନା କରି ମାନସିକ ଅଶାନ୍ତି ଅନୁଭବ କରିବେ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ପାରିବାରିକ ସମସ୍ୟା ପଛକୁ ପକାଇ ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ପ୍ରାଧାନ୍ୟ ଦେବେ। ହସଖୁସିର ବାତାବରଣରୁ ମନ ପ୍ରଫୁଲ୍ଲ ରହିବ। ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ଅଜଣା ଅଶୁଣା ବ୍ୟକ୍ତିବିଶେଷ ଚିନ୍ତାର କାରଣ ହେବେ। ମହିଳାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ବିଳମ୍ବରେ ହେଲେ ମଧ୍ୟ ଅଭୀଷ୍ଟ ସିଦ୍ଧି ଘଟିବ। ରପ୍ତାନି ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ବନ୍ଧୁ ମିଳନରୁ ଆନନ୍ଦିତ ହେବେ। ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି କଳହ ସୃଷ୍ଟି ହେବ। ମହିଳାମାନେ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦେବା ଠିକ୍ ହେବନି। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ସାମାନ୍ୟ ବ୍ୟକ୍ତିବିଶେଷ ସହାୟତା କରିବେ। ସାହିତ୍ୟ ଓ କଳା ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ବ୍ୟବସାୟୀ, ପରିବହନ, ନିର୍ମାଣ, କଚେରୀ ମାମଲା ଓ ସଭା ସମିତି ରୂପେ ସଫଳ ପାଇବେ। ପରୋକ୍ଷ ଶତ୍ରୁତା ସାମୟିକ ଭାବରେ ବ୍ୟସ୍ତତା ବୃଦ୍ଧି କରିବ। ମହିଳାମାନଙ୍କ ପ୍ରତିଷ୍ଠା ଓ ପ୍ରଶଂସା ଯୋଗ ରହିଛି। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ର ମନ୍ଦ ହେବନି, ତଥାପି ଶାନ୍ତିପ୍ରଦ ହୋଇନପାରେ। ଆଜି ଅଫିସରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ପାରିବାରିକ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ନୂତନ କର୍ମ ଆରମ୍ଭ କରି ଖୁସିରେ ରହିବେ। ମହିଳାମାନେ ଫେରିବା ବାଟରୁ କିଛି ନୂତନ ଜିନିଷ ଆଣିବା ସକାଶେ ମନ ବଳାଇବେ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ବନ୍ଧୁମାନେ ସହଯୋଗ କରିବାର ପ୍ରତିଶ୍ରୁତି ଦେବେ। ପରିବହନ ଓ ବ୍ୟବସାୟରେ ଶିଥିଳତା ପରିଲକ୍ଷିତ ହେଲେ ମଧ୍ୟ ଲାଭ କିଛି ଊଣା ହେବନି। ପରିବାରରେ ଅଶାନ୍ତ ଦୂର ହେବା ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ମାଙ୍ଗଳିକ କାମ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ମହିଳାମାନେ ବହୁ ଦିଗରୁ ସହଯୋଗ, ସୁଖ, ସମ୍ମାନ ପାଇବେ। ଏବେ ଆସନ୍ତୁ ଧନୁ ରାଶି ବିଷୟରେ ଜାଣିବା। ଅନ୍ୟାନ୍ୟ ବିରୋଧରେ ସ୍ୱର ଉଠାଇବ ସତ, କିନ୍ତୁ ଅନ୍ୟମାନଙ୍କର ସହଯୋଗ ପାଇବେନି, ବରଂ ଅପ୍ରିୟ ସତ କହି ବନ୍ଧୁ ବିରୋଧ ହେବେ। ଖାଦ୍ୟପେୟରେ ଅନିୟମିତତା ଓ ପେଟ ଗୋଳମାଳ କାରଣରୁ ସ୍ୱାସ୍ଥ୍ୟହାନି ଦେଖାଦେଇପାରେ। ପ୍ରଶାସନ କ୍ଷେତ୍ରରେ ସମସ୍ୟାକୁ ସୁଧାରି ନେବା ପାଇଁ ପ୍ରଯତ୍ନ କରିବେ। ମହିଳାମାନେ ବନ୍ଧୁଙ୍କ ସହ ଗପସପ କରି ସମୟରେ ଅପଚୟ କରିପାରନ୍ତି। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଖୁସି ଆଣିଦେବ। ବନ୍ଧୁମାନଙ୍କ ସହ ଭ୍ରମଣ ସୁଯୋଗ ଲାଭ କରିବେ। ପ୍ରିୟଜନଙ୍କ ସମ୍ମୁଖରେ ମନରେ ଭାବକୁ ପ୍ରକାଶ କରି କାମ ହାସଲରେ ସମର୍ଥନ ହେବେ। ଆର୍ଥିକ ଅନଟନ କେତେକ ସମସ୍ୟା ସୃଷ୍ଟି କରିପାରେ। ମହିଳାମାନଙ୍କ ସକାଶେ ଭାତୃ ସମ୍ପର୍କରେ କିଛିଟା ଅବନତି ପରିଲକ୍ଷିତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଏକାଧିକ କାମରେ ହାତ ଦିଅନ୍ତୁ ନାହିଁ, ଯାହାକି ସମସ୍ୟାର କାରଣ ହୋଇପାରେ। କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା ପ୍ରକଟ କରିବେ। ଘର ସାଜସଜାରେ ବ୍ୟସ୍ତ ରହିପାରନ୍ତି। ମହିଳାମାନେ ପଡ଼ୋଶୀ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ପ୍ରିୟଜନମାନଙ୍କୁ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଲୋକାଚାରକୁ ଭୟ କରି କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରିବେ ନାହିଁ। ବ୍ୟବସାୟରେ ଭଲ ବିକାକିଣା ହେବାରୁ ମନ ଖୁସି ହୋଇଯିବ। କିଛି ମୂଲ୍ୟବାନ ଜିନିଷ କିଣିବା ସକାଶେ ମନ ବଳାଇ ପାରନ୍ତି। ମହିଳା ନିଜ ପସନ୍ଦର ଜିନିଷ ଆଣିବା ପାଇଁ ସ୍ୱାମୀଙ୍କୁ ମନାଇ ପାରନ୍ତି।